ଏବଂ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟା ଯେଉଁମାନେ ଅଛନ୍ତି ପୌରପାଳିକାର ପୂର୍ବତନ ସଦସ୍ୟ ସଦସ୍ୟ ପ୍ରଶାସନିକ ଅଧିକାରୀମାନେ ଯେ ଏଭଳି ଏକ ପାର୍କ କରାଯିବ। ଇଏ ତିନୋଟି ବିଶାଳ ଉଦ୍ଘାଟନର ବହୁତ ବଡ଼ ଶ୍ରେୟ ଯାଉଛି ମ୍ୟୁନିସିପାଲିଟି ଚେୟାରପର୍ସନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ ସରିତା ସାହୁ ମ୍ୟାଡ଼ାମଙ୍କୁ ଏବଂ ଆଉ ଜଣଙ୍କ ନାଁ କହିଲେ ଯଦି ନ କହିବି ତାହେଲେ ଭୁଲ ହେଇଯିବ, ସେ ହେଉଛନ୍ତି ଧନୀ ଭାଇ। ଆଉ ଆଉ ଆମ ସମସ୍ତଙ୍କର ଯେତେ ଯେଉଁମାନେ ମଞ୍ଚରେ ଅଛନ୍ତି ଠିକ୍ ଅଛି, ଆମେ ସବୁ ସବୁ ନବୀନ ବାବୁ ସବୁବେଳେ କାମ କରି ଆସିଛନ୍ତି, ସେମାନଙ୍କର ଏଇ କ୍ୟାଫେ ଦେଖିଲେ ଗର୍ବରେ ଛାତି କୁଣ୍ଡେମଟ ହେଇଯାଉଛି ଆଜ୍ଞା, ଗର୍ବରେ ମୁଣ୍ଡ ଟେକି ହୋଇଯାଉଛି। ଆଉ କେନ୍ଦ୍ରାପଡ଼ା ଆଜି ତା'ର ଗୋଟେ ୱିଟନେସ୍ ହେଇଛି, ସେଥିପାଇଁ ମୁଁ ମୋର ସବୁ ମା ମାଉସୀମାନଙ୍କୁ ମୋର ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ସାଧୁବାଦ ଜଣାଇବା ପାଇଁ ଚାହିଁବି। ଆପଣମାନଙ୍କର ପରିଶ୍ରମ ଅତୁଳନୀୟ, ଆପଣମାନଙ୍କର ପରିଶ୍ରମ ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ ଆଜ୍ଞା। ଆଜ୍ଞା, ଅତି ଖୁସିର ବିଷୟ, କେନ୍ଦ୍ରାପଡ଼ାରେ ଆଜି ତିନି ତିନୋଟି ଉଦ୍ଘାଟନ ହେଇଛି, ଆପଣଙ୍କର ନୂଆ ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ, ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ, ସୋ ତିନିଟାଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି, ସୋ ମାଆମାନଙ୍କୁ ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର୍ ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି, ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି। ନାଇଁ ଆଜ୍ଞା, ମ୍ୟୁନିସିପାଲିଟିକୁ ମୁଁ ବର୍ଷେ ହେବନି, କିଛି ଦିନ ତଳେ ବି ଆସିଥିଲି, ବଟ୍ ହଁ ମୁଁ କେବେ କୌଣସି ଜିନିଷକୁ ପ୍ରଚାର କରିକି ଆସିନାହିଁ, ସେଇଟା ହେଉଛି ମୋର ଦୁର୍ଭାଗ୍ୟ। ଚେଷ୍ଟା କରିବି ଆସିଲେ ଏଥରକ ପ୍ରଚାର ପ୍ରସାର କଲେ ହିଁ ଆପଣମାନେ ବୋଧେ ଜାଣିବେ ମୋର। ଆପଣ ଏଠି ଫ୍ରେଟ୍ କାର୍ ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ତାକୁ ମନା କରିବେ କି ପ୍ରଥମ କୁହନ୍ତୁ। ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାରେ ରେଳଗାଡ଼ି ଚାଲିବ, ପାସେଞ୍ଜର ଟ୍ରେନ୍ ପାଇଁ କି ଯେତେଥର ଆଜ୍ଞା ମୁଁ କହୁନି, ମୁଁ ଜିତିଛି ପ୍ରତିନିଧି ହିସାବରେ ଲୋକସଭାରେ ବା ମନ୍ତ୍ରାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିଛୁ। ଆଉ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ଚାଲିବ ବୋଲି ମୁଁ ଯେତିକି ଥର ପ୍ରସ୍ତାବ ଉଠାଇଛି ବା କେନ୍ଦ୍ରାପଡ଼ାରେ ଟପିକ୍ ଉଠାଇଛି, ଆପଣ ହୁଏତ ସେଗୁଡ଼ାକୁ ମିସ୍ କରିଯାଇଛନ୍ତି, ଟିକେ ଟିକେ ନୋଟ୍ କରନ୍ତୁ, ଡିଟେଲ୍ସ ଆପଣ ମୋର ଦେଖିଦେଇପାରିବେ। ମ୍ୟୁନିସିପାଲିଟିକୁ ବୋଧେ ହ୍ୟୁଜ୍ ଆମାଉଣ୍ଟ ମୁଁ ଦେବାକୁ ଚେଷ୍ଟା କରିଛି, ଆଣ୍ଡ ଆମର ଏଠି ଚେୟାରପର୍ସନ୍ ଅଛନ୍ତି ସରିତା ଅପା, ତାଙ୍କୁ ବି ଆପଣ ପଚାରିପାରିଲେ ଜାଣିପାରିବେ କି କେନ୍ଦ୍ରାପଡ଼ାର ଯେଉଁ କ୍ଲିନ୍ଲିନେସ୍କୁ ନେଇକି ବି ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ବସ୍ ଗୋଟେ ଆସୁଛି, ୟେସ୍, ଆଣ୍ଡ ଆଲୋକୀକରଣ ପାଇଁ କି ହେଉ ବିଭିନ୍ନ କ୍ଷେତ୍ରରେ ମ୍ୟୁନିସିପାଲିଟିକୁ ସ୍ପେଶାଲ ଧ୍ୟାନ ଦିଆଯାଇଛି ଆଜ୍ଞା। ମୁଁ ଏ ବିଷୟରେ ଡାଟା କଲେକ୍ଟ କରିକି ନିଶ୍ଚିତ ଭାବରେ କନ୍ସର୍ନ ଡିପାର୍ଟମେଣ୍ଟ, କନ୍ସର୍ନ ମିନିଷ୍ଟ୍ରି ସାଙ୍ଗରେ କଥା ହେବି। କମ୍ପ୍ୟୁଟର ପାଇଁକି ଏଜୁକେସନ ଯେଉଁ ସମୟରେ ଡିଜିଟାଲାଇଜେସନ୍ କଥା ଆମେ ଚିନ୍ତା କରୁଛୁ, କଥା ହେଉଛୁ ସାରା ଭାରତବର୍ଷରେ, ସେଥିରେ କମ୍ପ୍ୟୁଟର ଏଜୁକେସନର ବହୁତ ଆବଶ୍ୟକତା ରହିଛି। ଯଦି କେଉଁଠି ବି ଭ୍ୟାକେନ୍ସି ସେମିତି ରହିଛି ଯେଉଁଠି ଟିଚର ନିହାତି ଆବଶ୍ୟକ, ନିହାତି ସେଟାକୁ ପୂର୍ଣ୍ଣ କରିବା ଆମେ ଆଜ୍ଞା। ସେବା କରିବା କାର୍ଯ୍ୟକ୍ରମ ମୁଁ ପ୍ରଚାର ପ୍ରସାର କେବେ ବିଶ୍ୱାସ କରିନାହିଁ, ଆଣ୍ଡ ମୁଁ ନ କରିକି ବି କେତେ ଜଣ ହାତ ଗଣିତ କିଛି ଜଣ ତାକୁ ଦୀର୍ଘ 3-4 ବର୍ଷ ହେବ କିଛି ଖରାପ ନ କରିକି ସବୁବେଳେ ପ୍ରଚାର ପ୍ରସାର ସେମାନେ ଦାୟିତ୍ୱ ନେଇଛନ୍ତି ମୋର କରିବା ପାଇଁ। ଆପଣମାନଙ୍କ ଭଳିଆ ଭଲ ଲୋକ ମୋ ସାଙ୍ଗରେ ଥାଆନ୍ତୁ, କେନ୍ଦ୍ରାପଡ଼ାବାସୀ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ଯାହା କାମ ମୋର କରିବା କଥା ଆଜ୍ଞା କରିବି। କହୁଥିଲେ ଆଜ୍ଞା, ମୁଁ ଆଜ୍ଞା କେବେ ବାଣ ମାରିବାରେ ବିଶ୍ୱାସ ରଖେନି। କିଛି ଉନ୍ନତିମୂଳକ ପ୍ରକଳ୍ପ ଲୋକାର୍ପିତ ଆଜି କରାଯାଇଛି, ତା ଭିତରେ ବିଜୁ ସ୍ମାର୍ଟ ପାର୍କ ଆଜି ଯେଉଁ ଲୋକାର୍ପିତ କରାଗଲା, ଇଏ ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏବଂ ଏ ପାର୍କ ଭିତରେ ଆମ କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କର କିଛି ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ପ୍ରସ୍ତାବ ରହିଛି, ଇଏ ଗୋଟେ ଭଲ ପ୍ରସ୍ତାବ, ଏହାକୁ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ ଆମେ ଅନେକ କିଛି ପଦକ୍ଷେପ ନେବା ପାଇଁ ଯାଉଛୁ, ପ୍ରଭୁ ବଲଦେବଜୀଙ୍କ ଆଶୀର୍ବାଦ ଅଛି, ଆମେ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଆରମ୍ଭ ଅଲରେଡ଼ି ହେଇସାରିଲାଣି, 4-1 ନୋଟିଫିକେସନ୍ ହେଲାଣି, ଏବଂ ଅତି ଦ୍ରୁତ ଗତିରେ ଭାରତବର୍ଷର ନୁହଁ ପୁରା ଏସିଆ ମହାଦେଶର ଗୋଟେ ବୃହତ୍ ଶିଳ୍ପ ଏଠି ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ମହାକାଳପଡ଼ା। ସରକାରୀ କାର୍ଯ୍ୟକ୍ରମ ରହିଛି ଗୋଟେ ସହର ଉନ୍ନତିକରଣ ବିଷୟରେ, ପାର୍କ ହେଉ ବା ଆହାର ସେଣ୍ଟର ହେଉ ବା ଆପଣଙ୍କର ଶ୍ମଶାନ ହେଉ, ଯେଉଁଟାକି ଆବଶ୍ୟକ ମାନେ ସହରାଞ୍ଚଳ ଲୋକଙ୍କ ପାଇଁ, ସେ ପ୍ରକଳ୍ପ ସବୁ ଟେକ୍ଅପ୍ କରାହେଇକି ଆଜି କାର୍ଯ୍ୟକ୍ରମ ମାନେ ସରିକି ଆଜି ତା'ର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିନ୍ତ ଭାବରେ ଇଏ ଏକା ଆଉ ଗୋଟେ ମାଇଲ୍ ଖୁଣ୍ଟ ଆମେ କେନ୍ଦ୍ରାପଡ଼ା ସହରରେ ଆମେ ଅତିକ୍ରମ କଲେ, କିନ୍ତୁ ମୁଁ ଯେଉଁ କଥା ମୁଁ ଅଭ୍ୟାସରେ ମଧ୍ୟ କହିଲି, ଯେତିକି ସହର ଜନସଂଖ୍ୟା ଯାହା, ୟା ଚାହିଁ ବଡ଼ ପାର୍କ ମଧ୍ୟ ଦରକାର, ଏବଂ ଆମର ଯେଉଁ ଗୋବରୀ ନଈ ଅଛି ବା କେନାଲ ଯେଉଁଟା ଯାଉଛି ତା'ର ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଲେ ଆହୁରି
ସହର ସରକ ସୁନ୍ଦର ଦେଖାଯିବ। ହଁ ସେଇଟା ତ ଆମ ଶିଳ୍ପ ନୀତି ଭିତରେ ବର୍ତ୍ତମାନ ଆମେ ଯାଇଥିଲୁ ଯେଉଁଟା ଜାପାନ ମୁଁ କହିଲି ସେଠି ଜାପାନ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ନିପନ ଷ୍ଟିଲ୍ ସେ ବର୍ତ୍ତମାନ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଗୋଟା 23 ମିଲିୟନ ମେଟ୍ରିକ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ନୂଆ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ଏବଂ IOCL ଯେଉଁଟା ଅଛି ଭାରତ ସରକାରଙ୍କ ସିଏ ମଧ୍ୟ ନାପ୍ତା କ୍ରାକର ପ୍ଲାଣ୍ଟ 65,000 କୋଟି ଟଙ୍କାର ସେଟଅପ୍ କରିବାକୁ ଯାଉଛନ୍ତି ପାରାଦ୍ୱୀପରେ। ଇଏ ଦୁଇଟା ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଯିବ ତା'ର ଯେଉଁ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରିମାନେ ଗଢ଼ି ତୋଳିବା ଆରମ୍ଭ ହେବ ଏଇ ରାସ୍ତା କଡ଼ରେ। ତେଣୁ ମୁଁ ନିଶ୍ଚିତ ଭାବରେ ଦୃଢ଼ତା ସହିତ କହିବି ଆଗାମୀ 10 ବର୍ଷ ପରେ ଇଏ ଯେଉଁଟା ଆପଣ ଭୌଗୋଳିକ ଚିତ୍ର ଦେଖୁଛନ୍ତି ଆଜିର ସେଟା ନଥିବ, ବଦଳି ଯାଇଥିବ।